ଜହ୍ନଲୋ ତୋ ବୋଟାଣିଛି ଚକଡ଼ି ଚିହ୍ନଲୋ। ଏମିତି କଣ ଚାଲିଛି ସବୁ? ଏଇ କାଳୀ ପୂଜା ଯାଇକି ବୁଲିକି ଆସିଲୁଣି? କାଳୀ ପୂଜା ଯାଇଥିଲି ଯେ ବୁଝିଲି ଟୁଇ କାଳୀ ପୂଜା ଯାଇଥିଲି ଫାଇନାଲ ଗୋଟେ ଝିଅ ଥରେ ଗୁଟେ ହେଇଗଲା, ଦିଥର ଗୁଟେ ହେଇଗଲା, ତିନିଥର ବେଳକୁ ପଟିଗଲା। ଭାଇ ଆଇଲେ ବି କହିଦେଲା। ଏଇ କାଲି ସୋମବାର ଯୋଉ ଗଲା, ସୋମବାର ଦିନ ଗୋଟେ ଦିନ ପୁରା କଥା ହେଇନି, ତାପରେ କଥା ହେଲା ପରେ ଦେଖିଲା ବେଳକୁ ଝିଅଟା ପାଗିଳିଟେ ସମସ୍ତଙ୍କୁ ଗୋଟେ ଆଇଲେ ବି ମତେ ବି ଛାଡିନି। ହିରୋ ନମ୍ବର ଲାଗୁନି, ହିରୋ କଣ ଆସିନି? ନୁଙ୍ଗରାମି ଦୋଷ ଥିବ, କୋଉ ଝିଅ ମିଅ ଚକର ବୁଲୁଥିବ ତାର ତା ନମ୍ବର ଲାଗୁନି। ତୁମର କାହିଁ କନି ଏତେ ପର କଥା, ସେ ଯାଇଥିବ କୁଆଡେ ଆସୁଥିବ। ତୁ ଗାଡ ମାଟ ବୋଲି କହିଦଉଛି, ତତେ ମିଳୁନାହିଁ ତାକୁ ମିଳିଛନ୍ତି ବୋଲି ଆସୁଥିବ। ହବ ଭାଇ ଆଇଲା, ଭାଇ କହିଥିଲୁ ଭାଇ ଦେଖା କଣ ଝିଅ ମିଅ ପୁରା ପୂଜା ବଜାର ବୁଲୁଛ? ପୂଜା ବଜାର ବିଶ୍ୱାସ କରିବୁନି ଦେଖିବ ମାନେ ଅବସ୍ଥା ଖସି ଯାଇଛି। ମୁଁ ସେଇ ମାଲ ସେଇ ବିରାଟ କୋହଲି 6ଟା ବଲ 6ଟା ଛକା, ମାନେ ମୁଁ ଏମିତି ବିଷୟ ମୋ ନିଦ ପୁରା ଭାଙ୍ଗିଗଲା। ଘରେ ଖାଇବା ବଲ ପୁରା ଘୁରେଇ ଦେଇଛି, ପଳେଇଗଲା। ବ୍ୟାଟେରୀ କନେକ୍ସନ କେତେବେଳେ କରିଛି ମୁଁ ବି ଜାଣିପାରୁନି। ଦେଖିଛି ବିରାଟ କୋହଲି କଣ ଅନୁଷ୍କା ଟା ଆସିଛି ନା କଣ? ଅନୁଷ୍କା ଟା ନା କଣ ଆଖି କଣ ପକଉଛୁ? ଛାଡ। ଆରେ କଣ ମାଲଟା ହେଇଛି ମୋ ହଜାର ଯା ବେ କଣ ସେ ମ୍ୟାଚ୍ ରାତିରେ ଶୋଇଦବୁନି କଣ ତୁ ଖାଲି ମଶା କାହା ସହିତ ପକଉଛୁ? ଭାଇ ପଟେଇ ବୋଲି କହିଥିଲା, ପଟେଇଲା। ଦେଖ ନମ୍ବର Prakash exclusive. ଦିଟା ଦବା ନା ନା ତମେ ସତରେ ଦିଟା ଦବା ନା କଣ? ଗୋଟେ ପଇସା ନାହିଁ ବୋଧେ? ହିରୋ ମାର୍କେଟ ହଉ ହଉ ପଇସା ଟା କାଢ, ପଇସା ଟା କାଢ। ଆମ ବୋଉ ଯଦି ଏମିତି ଥରେ ଖଣ୍ଡେ ମୋ ସାର ପିଅନ୍ତା କେତେ ଆନନ୍ଦ ଲାଗନ୍ତା। ନାଇଁ ସାର୍ ମୁଁ ଇଆଡେ ଦେଖ ତମ ପଳା, ତମ ବୋଉ ରାଗିବ, ପଇସା ଟା କାଢିକି ଯାଅ, ତମର ପେଟ କର। ପଇସା ଦିଅ, ପଇସା କାଢ। 50 ଟଙ୍କା କାଢିବ, ବୁଝିଲ କି? ଗୋଟେ ଢାବ ଏଠି ଆମର 50 ଟଙ୍କା ରେଟ୍ ପଡୁଛି। ଢାବ ରେଟ୍ ଯାହା ହେଲାଣି, ତମେ 50 ଟଙ୍କା କାଢ। 50 ଟଙ୍କା କାଢ, ବେଶୀ କଥା କହିବନି, ଦେଖିଛି। ପଇସା ଦିଅ, ଫାଇନାଲ ପଇସା ଦିଅ, କାଢ। ପଇସା
ପଇସା ଦିଅ ମନେ ଦେଖ ପଇସା ଦିଅ ବେଶୀ କଥା ନୁହେଁ ନହେଲେ ତମେ ଡାକ ବିକ ମୁଁ ବସିନି ତମେ ତମ କଥା ଭାବୁଛି ଧନ। ଖାଇସାରିଲଣି? ତମେ ଆଉ କେତେବେଳେ ଦେଲ କି? ତମେ କଣ ଖାଇଛ? ହଁ ମୁଁ ଖାଇଛି ଭାତ, ଆଳୁ ପୋଡ଼ା, ଶୁଖୁଆ ତରକାରୀ। ଟେଷ୍ଟ ନା? ହଁ ହଁ ଶୁଖୁଆଟା ମତେ ବି ଭଲ ଲାଗେ। ହଁ ଅପରଚୁନିଟି ଖାଇକି ପାଠ ଦଉଛନ୍ତି। ସେଠି କଣ ଗୋଟେ ବାଣ ଫୁଟିଲା ଭଳିଆ ଆବାଜ ହେଲା? ଧନ ନା ମ ଏଇ ପାଖ ଘର ଲୋକ ଯୋଉ ନୁହଁ ଏଇ ତାଙ୍କ ଆଣ୍ଟିର ପୁଅ ନୁହଁ ଏ ସିଏ ଗୋଟେ ବାଣ ଫୁଟେଇଦେଲା ରିସେଣ୍ଟଲି କାଳୀ ପୂଜା କଲା ତ କିଏ ଗୋଟେ ଫୁଟେଇଦେଲା ଆଉ ହଁ ମ ଧନ ଆଉ କଣ ପିଇଛ? ଛି ଲାଜ ଲାଗୁନି ତ ସେଗୁଡା ବୁଝୁଛି। କାଲି ତମେ ଛାତ ଉପରକୁ ଆସ ସେଇଠି ଦେଖାହବ। ସେଇଠି ମୁଁ ତମକୁ ସବୁ କହିଦେବି। ହଁ କାଲି ଯିବି ନା? ହଁ କାଲି ଯିବି ପଛପଟେ ଛାତ ଉପରୁ ବଢିଆ ହେଲା ରହୁଛି ଧନ ବାଏ। କାଲି ଯିମି ଛାତ ଉପରୁ ମାନୁନ ପଡିଲି ମାରେ ଡାକିଛି କାଲି ଛାତ ଉପରୁ ପଛ ଛାତ ବଢିଆ କହିପାରନି ନା ମତେ তুমি যাও যাও আরে বউ দেখিও তুমি যাও শীঘ্র যাও জলদি যাও বউ বউ হে মা যাও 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 বউ আসলা বউ আসলা ସେଠି କଣ କରୁଛୁ ଘରକୁ ଯା ଲୁଗା ମା ରହିଯା ତୁ ଏଠି ରହିଯା ତୁ ମୋ ଝିଅ କଣ ନାଇଁ ମରିବୁ ରାଜ ମାଟା ଖାଇକି ମରିବୁ ମୋର ବୁଢୀ ଜହ୍ନ ଏ ଜହ୍ନ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ସବସ୍କ୍ରାଇବ କରନ୍ତୁ ପାଖରେ ଥିବା ବେଲ୍ ଆଇକନଟାକୁ ଦବାଇବେ ନମସ୍କାର ଜୟ ଜଗନ୍ନାଥ।